ଭାର ମୁଁ ଭାରତର ଭବିଷ୍ୟତ ଆକାଶର ଉଜ୍ଜଳ ଜ୍ୟୋତିଷ କଡ଼ା ବଜାର ମୁନାଫାଖୋର ରାଜନେତା ଅଫିସର ସମସ୍ତେ ମୋ ଠାରୁ ଦୂରରେ ରହୁଛନ୍ତି କିନ୍ତୁ ମୁଁ ସାଧାରଣ ଜନତାଙ୍କର ବନ୍ଧୁ ପ୍ରଗତିର ସାଥୀ ଓ ଗତି ନାଗରିକ ଆପଣ ଏକ ସ୍ୱତନ୍ତ୍ର ଗଣତାନ୍ତ୍ରିକ ପହଚାନ ବନାନେ କେ ଲିଏ 2009 में सरकार ने मेरे बारे में सोचा मेरे द्वारा आप एलपीजी की सब्सिडी सीधे बैंक अकाउंट में आ जाती है बैंक अकाउंट खोलने के लिए सिर्फ मैं ही काफी हूँ मेरे द्वारा आप 10 दिनों में पासपोर्ट पा जाएंगे ଏବେ ସ୍କୁଲରେ ଆଧାର ଲିଙ୍କ ହେଲା ପିଲା ସଂଖ୍ୟା କମିଲେ ଦିଦି ସାର୍ ମାନଙ୍କର ବି ଅଣ୍ଡା କମିଲା ଉନ୍କା ହେବ ନବାନ୍ନେ କଣ୍ଟ୍ରୋଲ ଡିଲର ପେଟ୍ରୋଲ ଡିଲର ସମସ୍ତଙ୍କର କଲଗୁଡ଼ୁ ଫୋନ୍ସ କାର୍ଡ ଥିବ ନା ଚାଉଡ଼ ଫାଳିବେ ଆଧାର କାର୍ଡ ଫେସବୁକ୍ରେ ଲିଙ୍କ ହେଲେ ଖାଲି ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁପଟି ସାହୁ ବୋଲି ଆମର ବାଂଲାଦେଶରେ ସେଇ ଲୋକର ଭୋଟର ଲିଷ୍ଟରେ ଆଉ ରାଇରଙ୍ଗପୁରରେ ସେଇ ଲୋକର ଭୋଟର ଲିଷ୍ଟରେ ଆଉ ପାଟନାରେ ବି ସେଇ ଲୋକର ଭୋଟର ଲିଷ୍ଟରେ ଦିଲ୍ଲୀରେ ବି ସେଇ ଲୋକ ନାଁରେ ଭୋଟ ନେତାମାନଙ୍କର ଦାନା ଗଲା ନେତା ଗାଁ ଏବେ ସୋସିଆଲ ମିଡ଼ିଆରେ କାମ କରୁଥିଲେ ପୋଷ୍ଟ ଆକାଉଣ୍ଟ କରିକି ଲକ୍ଷ ଲକ୍ଷ ଫଲୋଅର୍ସ ତିଆରି କରୁଥିଲେ କିନ୍ତୁ ଆଧାର ଲିଙ୍କ ହେଲା ପରେ ସବୁ ସରିଲା ଖୁବ୍ ଶୀଘ୍ର ପଶୁମାନଙ୍କର ଆଧାର କାର୍ଡ ହେବାକୁ ଯାଉଛି ଆଉ ଚିକେନ ମଟନ ପ୍ରାୟ ସାବଧାନ ହୋଇଯାଆନ୍ତୁ ଆଉ କୁକୁଡ଼ା ଛେଳିର ଆଧାର କାର୍ଡ ହୋଇଗଲେ ଆପଣ କି ଖାଇବେ ଆଧାର ବିନା ନିରାଧାର ଆଧାର ହେ ମୂଳାଧାର ଆଧାର ହେ ଜୀବନ କା ଆଧାର ଆଧାର ଲାଏ କି ଦେଶ ମେ ସୁଧାର ଆଧାର ସେ ହୋ କି କୃତ୍ୟ ମେ ସୁଧାର 10 ସାଲ ବାଦ ଆଧାର ବିନା ନୋ ଉଧାର ଆଧାର କେ ସାଥ ପଧାର ଅପନା ଭବିଷ୍ୟ ସୁଧାର ଧନ୍ୟବାଦ ଓକେ ପରବର୍ତ୍ତୀ ପ୍ରତିଯୋଗୀ ପ୍ରଗତି ପ୍ରଜ୍ଞା